ଜଲି ଜଲି ଗୋଟେ ହରିଣ ଛୁଆ, ଆଉ ଡୋରା ଗୋଟେ ମାଂସାସୀ କୁକୁର। ପ୍ରକୃତିରେ ତ ଦୁହେଁ ଦୁହିଁକର ବୟରିଆଣ, ହେଲେ ଭାଗ୍ୟ କେନ୍ଥେ ଦୁହିଁଙ୍କୁ ଜୁଟେଇଥିଲା ତାହାକେ ଜଣା। ଦୁହେଁ ପିଲାବେଲୁ ହିଁ ପରମସାନ, ଘାଏ ଛନି ନାଇଁ ଦେଖିଲେ ଅଚା ବୁହା। ଡୋରା ଗୋଟେ ଶିକାରୀ କୁକୁର, ଆସିଛେ ବିଲାତ ନୁ, ହେଲେ ଜଲି ଗୋଟେ ସାଧାରଣ ହରିଣ ଏ, ଆସିଛେ ଓଡ଼ିଶାର ଜଙ୍ଗଲର ଅନ୍ଦି କନ୍ଦିରୁ। ଜଲିକି ଥରି ଜର ଆଣିଲା ଡୋରା, ଡୋରା ତାହାକେ ଦିନ ରାତ ଜୁଗି ରହିଲା। ମାଲିକ ଯେତେ ଯାହା କଲେ ବି ତାହାକେ ସେନ ହଟେଇ ନାଇଁ ପାରିଲେ, ଶେଷକେ ତାର ଖାନା ପିନାର ବ୍ୟବସ୍ଥା ସେନ କରାଗଲା। ଡୋରାର ବି ଥରେ ଗୋଡ଼ ଜଖମ ହେଲା, ବନ୍ଧା ହେଲା ଗୋଟେ ଜାଗାରେ। ଜଲିକେ କିନ୍ତୁ ତାର ବନ୍ଧା ହେବାର ବିଲକୁଲ ଭଲ ନାଇଁ ଲାଗେ, ତଥାପି ସେ ବୁଝିଛି ତାର ସାଙ୍ଗ ଅସୁବିଧାଟି ଅଛି। ତାର ଗୋଡ଼କେ ଚାଟିଛି, ଲାଗି ପଡ଼ିଛି ତାର ସେବା ଶୁଶ୍ରୂଷାରେ। କିଛି ଦିନ ଭିତରେ ଡୋରା ଭଲ ହେଇଯାଇଛି, ଏନ୍ତା ପ୍ରେମ ଦୁହିଁକର ଭିତରେ ଥିଲା। ଦୁହେଁ ଦୁହିଁକୁ ଦେଖିଲେ ଲାଗ୍ସି ଗୋଟେ ମାରପେଟର ଛୁଆ, ହେଲେ ସେମାନେ ଭେଟ ପଡ଼ିଲେ କେମିତି, ହେନ୍ତା ଘନିଷ୍ଠ ସମ୍ବନ୍ଧ ପଡ଼ିଲା କେମିତି। ଜମିଦାର ବାବୁ ତୋରି ଜଙ୍ଗଲକେ ଶିକାର କରିଯାଇଥିଲେ, ଦେଖିଲେ ଗୋଟେ ହରିଣ ମାଆଟି ତାର ଛୁଆ ସାଙ୍ଗେ ଚରୁଛି, ନିଶାନା ସାଧିଲେ, ବନ୍ଧୁକର ଗୁଲି ଫୁଟିଲା, ଢୋ ଚଢ଼େଇମାନେ ଉଡ଼ିଗଲେ, ମାଆଟା ଟଲିଗଲା। ମଲା ହରିଣର ପାଖକେ ଧାଇଁଛନ୍ ଚାକରମାନେ, ହେଲେ ସେ ହରିଣ ଛୁଆଟା ନିରୀହ ଗୁଲଗୁଲା ଅବୋଧ ଛୁଆଟା ସେନ ହିଁ ଠିଆ ହେଇକି ରହିଲା। ହରିଣର ପେଟୁ ଝରଝର ଝରି ଯାଉଥିଲା ରକତ, ପେଟଟା ଫକ୍ ଫକ୍ ହେଉଥିଲା ସତ, ହେଲେ ପ୍ରାଣବାୟୁଟା ଉଡ଼ି ସାରିଥିଲା। ତଥାପି ସେ ହରିଣ ଛୁଆଟା ଟକ୍ଟକ୍ ଦେଖୁଥିଲା ତାର ମାଆକେ। ସେ ଛୁଆଟା କେତେ ନିରୀହ ଥିଲା, କେତେ ସରଳ ଥିଲା ଯେ ସେନ ସେ ନାଇଁ ପଲାଲା। ସେ ତ ଦେଖୁଥିଲା ତାର ମାଆର ହତ୍ୟାକାରୀ ସେ ଜମିଦାରକେ, ଆଖି ତାର ଛଲ ଛଲ ଲହ ଥିଲା, ତାହାକେ ବି ବାନ୍ଧିକରି ଆଣି ପକାଲି ଜମିଦାର। ଯେନ୍ତା ଘରକେ ଆନିଛନ୍, ଅଧା ବାଟୁ ରକତର ମହକ ପାଇସାରିଥିଲା ଡୋରା। ଦୁରିଆନୁ ହରିଣର ଲାଲ ଜର୍ଜର ରକତଟା ତାର ଆଖି ପଡ଼ିସାରିଥିଲା। ଜମିଦାର ବି ଯାହା ଶିକାର କରିକିରି ଆଣବା, ରାନ୍ଧବାର ପୂର୍ବରୁ ଖଣେ ଦୁଇ ଖଣ୍ଡ ଡୋରାକେ ଦେବା, ଡୋରା ବହୁତ ଖୁସି ମଜାରେ ତାହାକେ ଖାଇବା। ଲାଲ ରକଟଟା ଦେଖିକିରି ଲୁଲୁକ୍ ମନ ଡୋରା ଆଉ ନିଜକେ ସମ୍ଭଲେଇ ନାଇଁ ପାରିଲା, ଦୌଡ଼ି ଯାଇଛି ଗେଟ୍ ପାଖକେ। ହେଲେ ଯେତେବେଳେ ସେ ହରିଣ ଛୁଆର ଏଙ୍କି ଦେଖିଛି, ତାର କ୍ରୁରତା ଧିମେଇ ଯାଇଛି। ସେ ତାର କାନ୍ଦଲା କାନ୍ଦଲା ଶବ୍ଦଟା ତାର ଉଦଣ୍ଡତାକେ ଶାନ୍ତ କରେ ନେଇଛି। ପହେଲା କରି ତାର ଭଳିଆ କ୍ରୁର ହିଂସ୍ର ମାଂସାସୀ କୁକୁର ଭିତରେ ସ୍ନେହ ଦୟା ଆଉ ସହାନୁଭୂତିର ବାହାରବାର ସେ ପହେଲା ଅନୁଭବ କରିଥିଲା। ସେ ଭିନ୍ ଭିନ୍ କୌତୁକ ଦ୍ୱାରା ଜଲିକେ ଖୁସ୍ କରବାରକେ କୋସିସ କରିଥିଲା, ଆଉ ଧୀରେ ଧୀରେ ଦୁହେଁ ଅନ୍ତରଙ୍ଗ ବନ୍ଧୁ ସାଜିଯାଇଥିଲେ। ଦୁହେଁ ମିଶିକିରି ଖେଲସନ୍, ଦେଖସନ୍, ନାଚସନ୍, ଦୌଡ଼ିସନ୍, ଆଉ ଭିନ୍ ଭିନ୍ କ୍ରୀଡ଼ା କୌତୁକରେ ମାତି ଯାଏସନ୍। ଜମିଦାର ବାବୁଙ୍କର ଦୁହେଁ ଅତି ପ୍ରିୟ। ଦିନ ଭୟର କାମ ସାରିକିରି ବେଲବୁଡ଼ାକେ ଇଭିନିଂ ୱାକ୍ ଲାଗି ଗଲେ ଦୁହେଁ ବଫାଦାର ସାଥୀ ଭଳିଆ ସାଙ୍ଗେ ଯାଏସନ୍। ବାଟେ ଗଲା ବେଲ୍କେ କେତେ କ୍ରୀଡ଼ା କୌତୁକ କରି ମାଲିକର ମନ୍କେ ମୋହିନେସନ୍। ଦୁହିଜଣଙ୍କର କ୍ରୀଡ଼ା କୌତୁକ ଦେଖିକରି କେଥନି ଆନନ୍ଦ ପାଏସନ୍ ଜମିଦାର ବାବୁ। ଦିନ ଭୟର ସବୁ ଅଥାବିଥା ଅଗବାରି ମେଟି ଯାଏସି। ସକାଲ ବେଲି ବି ଯେତେବେଲେ କାମ୍କେ ବାହାରସନ୍, ଜଲି ତାକର ହାତ୍କେ ଚାଟ୍ବା, ତାର ଭୃତ୍ୟ ଭାବ୍କେ ଦେଖାବା, ଡୋରା ବି ଦୌଡ଼ି ଦୌଡ଼ି ତାଙ୍କର ସାଙ୍ଗେ ଗିଟ୍କି ଯିବା। ସେ ଦୁଇକର ଲାଗି ହିଁ ଜମିଦାର ଘରେ ହସ ଖୁସି ଲାଗି ରହିଥିଲା। ଜମିଦାର ବାବୁ ବହୁତ ପାଠ ପଢ଼ିଛନ୍, ତାଙ୍କର ଏରିଆର ସବୁଠାରୁ ବଡ଼ ଶିକ୍ଷିତ, ଗାଁରେ ଥିଲେ ଲେକିନ୍ ନିଛକ ମଫସଲିହା ମେତାଲ ଦିଶନ୍, ହେଲେ ସହରକେ ଗଲେ ଏକଦମ ଇଂରେଜ ଭଳିଆ ବଡ଼ ସାହେବ। ଛୁଟି ସମୟରେ ବଡ଼ ବଡ଼ ଅଫିସରମାନଙ୍କର ସାଙ୍ଗେ ସେ ସମିଆ ବିତାସନ୍। ଦେଶ ବିଦେଶନୁ ବଡ଼ ବଡ଼ ଅଫିସର ସାଙ୍ଗମାନେ ବି ଛୁଟିରେ ତାଙ୍କର ନିକେ ଆଏସନ୍। ହେଥିର୍ ଲାଗି ସ୍ପେସିଆଲ ଜମିଦାର ଭବନର ନିର୍ମାଣ ହୋଇଥିଲା। ଜଙ୍ଗଲରେ ଘର ବୋଲିକରି ବଡ଼ ବଡ଼ ଶିକାରୀମାନେ ବି ଜମିଦାରର ଭଲ ସାଙ୍ଗ। କେବେ କେବେ ବଡ଼ ବଡ଼ ଶିକାରୀ କିଏ ଆଏଲେ ଦିନେ ବେଲେ ତାଙ୍କର ଘରେ କଟାସନ୍। କହିବାର୍କେ ଗଲେ ତାଙ୍କର ଏରିଆରେ ଯିଏ ବି ନାମଜାଦା ଲୋକ ଆଇବା, ବଡ଼ ଲୋକ ଆଇବା,
କି ସାହେବ ଆଇବା କି ଅଫିସର ଆଇବା ତାଙ୍କର ଆତିଥ୍ୟ ନେ ନେଇକରି ରହି ନାଇଁ ପାର। ତାଙ୍କର ଘରେ ଥିଲି, ତାଙ୍କର ଗୋଟେ ସାନ ଟିଛି, ସେ ବାହାରେ ପଢ଼ୁଥିଲି। ଏବେ ଛୁଟିରେ ଘରକେ ଆଇବି, ଡୋରା ଆଉ ଜଲି ସାଙ୍ଗେ ଏକଦମ ମିଶିଯିବି। ତିନେ ଖାନା ପିନା ବୁଲିକରି ଲାଗି ପଡ଼ିଥିବେ ଭିନ୍ ଭିନ୍ ଖେଲ କୌତୁକରେ। ଆଉ ଛୁଟି ସରିଗଲେ ଯିବାରକେ କେତେ କାନ୍ଦିବି। ଥରେ ଛୁଟି ସମିଆ ଚାଲିଥାଏ, ବଡ଼ ଇଂରେଜ ସାହିବଟି ତାଙ୍କର ନିକେ ଆଇବାରକେ ଖବର ପଠାଲି। ଜମିଦାର ବାବୁ ବଢ଼ା ଖୁସ୍, ଦୁହେଁ ଥିଲେ ପୁରୁଣା ସାଙ୍ଗ। ସାହେବ ତାଙ୍କର ସ୍ତ୍ରୀ ଆଉ ଛୁଆ ପୁତା ଧରିକିରି ଆଉଛନ୍। ଚର୍ଚ୍ଚା ବର୍ଚ୍ଚା ତ ଖୋଡ଼ବାରକେ ପଡ଼୍ବା। ଚାରି ଦିନ ଲାଗି ପଡ଼ିଛନ୍ ସଫା ସୁତୁରାରେ, ସଜା ବଜାରେ। ଇଂରେଜ ସାହେବ ଥିଲେ ଗୋଟେ ବଡ଼ ଶିକାରୀ, ଯେନ୍ ଅଞ୍ଚଳଟି ପଶୁମାନଙ୍କର ଶିକାର କରାହେବା ସେନ ତମ୍ବୁ ଗଡ଼ାଗୁଡ଼ି ଚାଲିଛି। ଚାକରମାନଙ୍କୁ ସହର ପଠା ହେଇଛି ଜିନିଷ୍ମାନେ ଘିନି ଆଣବାର୍ ଲାଗି। ସାହେବ ଆସିଛନ୍, ତାଙ୍କୁ ଅଧା ବାଟ ତକ ନେଇଯାଇଥିଲେ ଜମିଦାର ବାବୁ। ତାଙ୍କର ଘରେ ଦିନେ ଦୁଇ ଦିନ ରହିଛନ୍, ଫିର୍ ତାର ଆର ଦିନ ଶିକାର ଜାଗାକେ ଛୁଟିଛନ୍। ସାଙ୍ଗେ ଧରିଛନ୍ ସାହେବର ଦୁଇଟା ଶିକାରୀ କୁକୁର ଆଉ ଜଲି ଆଉ ଡୋରା। ଛୁଆ ପୁତା ଜଲି ଡୋରା ବଢ଼ା ହସ ମଉଜିରେ ସମିଆକେ ବିତଉଥିଲେ, ହେଲେ ଜମିଦାର ବାବୁ ଆଉ ସାହେବ ଶିକାର ଲାଗି ଧାଇଁଛନ୍। ଆଜିର କା ଚାରି ଦିନ ହେଲା ଶିକାରର ଦେଖା ନାହିଁ। ସେନ ସବୁ ସୁବିଧା କରାହେଇଛି ସତ୍, ହେଲେ ଧୀରେ ଧୀରେ ସାମାନ ସରବାରକେ ଗଲା। ସେ ଜାଗାଟା ଥିଲା ଘରନୁ ପାଖାପାଖି 30 କିଲୋମିଟର ଦୂରେ। ଘରକେ ଫେରିକିରି ସାମାନ ନେବାରଟା କଡ଼ା, ହେଥିର୍ଲାଗି ଆଜିକା ଶେଷ ଦିନ ବେଲବୁଡ଼ାକେ ଫେରବାରକେ ପଡ଼୍ବା। ଚିନ୍ତିତ ଅଛନ୍ ଦୁଇ ଶିକାରୀ, ଜମିଦାର ବାବୁ ଆଉ ସାହିବ। ବୋଝା ପାଗଲ ମେତାରେ ଘୁରି ବୁଲିଛନ୍ ସବୁଆଡ଼େ, ଗୁଲି ଯୁଡ଼େ ବି ଚଲେଇଛନ୍, ହେଲେ ବିଫଲ। ନୌକରମାନେ ବି ଶିକାର ଖୋଜି ଯାଇଛନ୍ ଯେ ଯାଇଛନ୍, ଧୀରେ ଧୀରେ ବିଲ୍ ବୁଡ଼ବାରକେ ଲାଗ୍ଲା। କି ନଥିଲା କଲା ଡେଁ ଡେହେମିକ ଯେ ସବୁଆଡ଼େ ଢାପି ଦେଲା। ଜଙ୍ଗଲ ଭିତରୁ ନରଦିଲେ ଦୁଇ ଶିକାରୀ, ତମ୍ବୁକେ କେମିତି ଜଲ୍ଦି ପହଞ୍ଚିମୁ ହେଥିର୍ଲାଗି ତନା ବନା। ଆସି କେନ୍ ପାରତି ବିଜଲି ହେଇଗଲାନ ରାତି ରାଟ, ଥରତିଲ ଆସିଛନ୍ ଜାଗାକେ। ନୌକରମାନେ ବି ଭିଜତିଲେ ଆଇଲେ, ରନ୍ଧାବଢ଼ା ତ ସବୁ ବନ୍ଦ ହେଇଯାଇଛି। ଜମିଦାର ବାବୁ ଗର୍ଜି ଉଠିଲେ ନୌକରମାନଙ୍କର ଉପରେ, ହେଲେ ବାଟ କାଣା, ଘର ଅଛି 30 କିଲୋମିଟର ଦୂରେ, ଆଉ ଇ କାଦୁ ରାସ୍ତାଟି ଯିବାରଟା ବହୁତ କଡ଼ା। ସାହେବ ଜଣକ ଟିକେ ହସିକିରି କହିଛନ୍, ଭୋଜନର କିଛି ବ୍ୟବସ୍ଥା କରାଯାଉ, ଆମକୁ କାଣା ଭୋକେ ରଖିବେ। ଜମିଦାର ବାବୁ କିଛି ସମୟ ନିରବ ରହିଲେ। ଇହାଦେ ବି ଭୋଜନର ବ୍ୟବସ୍ଥା ହୋଇପାରବା, ଭୋଜନ ଆମର ପାଖେ ଅଛି ଯେ, କହିଛନ୍ ସାହେବ। ସେ ଫିର୍ ହସି ହସି କହିଛନ୍, ଜମିଦାର ବାବୁ ତୁମର ହରିଣ ଛୁଆ ଗୁଟକ ଦିଅ, ତୁମେ ତ ଶିକାରୀ ଲୋକ, ଜଙ୍ଗଲରେ କେତେ ହରିଣ ପାଇବ, ଆମେ କାଣା ଥର ଥର ତୁମର ଘରକେ ଆସିପାରମୁ କେଁ। ଜମିଦାର ବାବୁ ହଁ ବୋଲି ନାଇଁ ପାରିଲେ କି ନାଇଁ ବୋଲି କହି ନାଇଁ ପାରିଲେ, ସେସ୍କି ନିଜର ମାନ ବଞ୍ଚାବାର୍ ଲାଗି ହଁଟି କାଢ଼ିଛ। ମନ ତାଙ୍କର ଥରୁଥିଲା, ସେ ଡୋଲିକି ନିଜର ଝିଅ ମେତାଲ ଭାବିଥିଲେ। ହଁ ଶୁଣିକରି ସାହିବ ଛୁଟିଛନ୍ ଜଲିକି ଆଣବାର୍ ଲାଗି। ତମ ଭିତରେ ଚୁଲା ଓ ଡୋଲି ଦୁହେଁ ବେଗ ଲଗାଲଗି ହେଇ ଆରାମରେ ଶୋଇଥିଲେ। ଡୋରାର ପାଖେ ଜଲି ଥିଲା ବେଲ୍କି କେନ୍ସି ଅଚିହ୍ନା ଲୋକ ତାଙ୍କର ପାଖକେ ଗଲେ ମହାବିପଦ, ଖାଲି ତାଙ୍କର ଚାକର ମାଧିଆ ଯାଇପାରସି। ମାଧିଆକେ ଇସାରା ଦିଆଗଲା, ମାଧିଆ ଯାଇଛି, ଡୋରାରେ ଖୋଲିଯାଇଛି, ଅବଶ୍ୟ ମାଧିଆକେ ଦେଇ ଚିହ୍ନି ପକାଲା, ଚୁପେଇ ଯାଇଛି। ସେ ଡୋଲିକେ ଅଲଗା କରିଛି, ଅଲଗା କରି ଡୋଲିକେ ଆଣିଛି, ଡୋରା ବିଲକୁଲ ରହି ନାଇଁ ପାରିଲା। ତାର ସାଙ୍ଗକେ ଏତେ ରାତି କାହିଁକି ନିଆ ହେଉଛି ସେ ବୁଝି ନାଇଁ ପାରିଲା। ମାଧିଆ ନେଇକରି ସାହେବକେ ଦେଲା, ଡୋରାକେ ଟିକେ ସନ୍ଦେହ ହେଲା, ମୋର ଦୋସ୍ତକେ ଏମାନେ କାଣା କରିନେବେ। ଏ ସମିଆତି ସାହିବ ବଡ଼ କଟ୍ରି ବାହାର କରିଛନ୍, ରାତିର ଲାଇଟ୍ରେ କଟ୍ରିଟା ଚକଚକେଇ ଯାଇଛି। ଡୋରାକେ ବୁଝିବାରକେ ବେଶୀ ବି ନାଇଁ ଲାଗ୍ଲା ଯେ ଏମାନେ ମୋର ଦୋସ୍ତକେ, ମୋର ସାଙ୍ଗକେ, ମୋର ବହେନକେ ମାରିଦେବେ। ରଡ଼ି ଆଣିଲା ଡୋରା, ହେଲେ କାଇଁ କରିପାରବା, ସେ ଖୁଣ୍ଟେ ବନ୍ଧା ହେଇଛି। ନୌକରମାନଙ୍କୁ ଇସାରା ଦିଆଗଲା, ସଭି ଆସିକରି ଡୋଲିର ହାତ ଗୋଡ଼କେ ଧରି ପକାଲେ। ଡୋରା କିନ୍ତୁ ବିଚଳିତ ହେଇଗଲା, ଇ ଜାଗାରେ କେତେ ସେ ହରିଣ କୁଟରା ସମରାଧି କଟବାର ଦେଖିଛି। ତାର ପ୍ରିୟ ସାଙ୍ଗ, ତାର ବନ୍ଧୁ, ତାର ବହେନର ଯେ ଇ ଅବସ୍ଥା ହେବା ସେ ବୁଝି ସାରିଥିଲା। ସେ ଆପରି ଚିପରି ହେଇଗଲା, ସେ ରଡ଼ି ଆଣିଲା, ଛାଡ଼ିନିଅ ଛାଡ଼ିନିଅ, ମୋର ଦୋସ୍ତକେ ଛାଡ଼ିନିଅ, ମୋର ସାଙ୍ଗକେ ଛାଡ଼ିନିଅ, ମୋର ବହେନକେ ଛାଡ଼ିନିଅ। ଭିତରେ ଥିଲେ ବି ଜମିଦାରର ଛାତି ବି ଥରି ଆଣିଲା,
ଗୋଟେ କରୁଣ ଭରା କନ୍ଦାଟି ତାଙ୍କର କାନକି ଶୁଭିଲା। ମନେ ଲାଗିଲା ଦୌଡ଼ି ଯାଇତିକେ ଆଉ ଡୋଲିକେ ବଞ୍ଚେଇ ନେତି। ସେ ଉଠିଲି ଆଉ ଦେଖିଲି ସବୁ ଶେଷ, ଡୋଲିର ଦେହ ଛଟକୁଛି, ମୁଡ଼ କଟି ସାରିଥିଲା। କଟା ବ୍ୟାଙ୍କରୁ ରକତ ପିଚକାରୀ ମେତାଲ ଛୁଟୁ ଦେଲା, ମାଂସ ରନ୍ଧା ହେଲା, ଟେବୁଲରେ ଲଗାଗଲା, ସବେ ଖୁସି ମଜାରେ ଖାଇଲି। ହେଲେ ଜମିଦାର ବାବୁ ଖାଇ ନାଇଁ ପାରିଲି, ଅତିଥିମାନଙ୍କର ହିନିସ୍ତା ହେମି ଭାବି ଜବରଦସ୍ତି ଖାଇଲି। ହେଲେ ପ୍ରତି ମାଂସ ଖଣ୍ଡରେ ସେ ଗୋଟେ ଚିତ୍କାରକେ ଶୁଣିଲି, ବାପା ବାପା ତୁ ଖାଣା କଲୁ, ମୁଇଁ ପରେ ମୋର ମାର ହାତ ଛାଡ଼ିକିରି ତତେ ଧରିଥିଲି। ଗିଲବାରଟା ବଡ଼ା କଠିନ ହେଇଯାଇଥିଲା। ରାତି ସବେ ଶୁଇବାରକେ ଗଲି, ମାଧିଆ ନର୍ଦି ତେଲ ହେଲା, ଆଉ ସେ ଜଣାଲା ଡୋରାକେ ଯେତେ ମାଂସ ଦେଲେ ବି ସେ କିଛି ନାଇଁ ଖାଇବାର, ସେ କିଛି ନାଇଁ ଖାଇବାର, ରାତ ସାରା ଖାଲି ଇପଟ ସେପଟ ହେଇଛ, ଆଖି ଝୁମରା ନେନ ଯେନ୍ତା ଛାଇନି ଦିଆ ଝୁମରା ଲାଗିଛି, ତାଙ୍କର ଆଗାଡ଼େ ଡୋରି ଠିଆ ହେଇଛି, ତାର ଗୁଲଗୁଲିଆ ମୁହଁ, ତାର ଗୁଲଗୁଲିଆ ଚେହେରା, ତାର କରୁଣ ଶବ୍ଦ ତାହାକୁ ଚମକେଇ ନେଇଛି। ସେ କହୁଛି, ବାପା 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 ବାପା, ମୁଁ ପରେ ମୋର ମାର ହାତ ଛାଡ଼ିକିରି ତୋର ହାତକେ ଧରିଥିଲି। ଝୁମରା ଭାଙ୍ଗି ପଡ଼ିଲା, ସେ ଚମକି ପଡ଼ିଲେ, ସେ ଉଠିଛନ୍, ସେ ସବୁଆଡ଼କେ ଦେଖିଛନ୍, କ୍ୟାଁ କରିଛି ଡୋଲିର ପିଲା ବ୍ଲଡ଼ ସବୁ କଥା ମନେ ପଡ଼ିଲା। ତାର ସେ ହାତକେ ଚାଟବା, ତାର ସେ ଭୃତ୍ୟ ଭାବକେ ସୋର କରିଛନ୍, ରାତ ସାରା ଶୁଇ ନାଇଁ ପାରି। ପମ୍ପ ହେଇଛି, ପମ୍ପକେ ସାଇବକର ଫେରବାର ବ୍ୟବସ୍ଥା କରାହେଲା, ସମକୁ ବିଦାୟ ଦିଆଗଲା, ସବେ ଚାଲିଲେ ତାଙ୍କର ଘରଆଡ଼େ। ଡୋରା ସେ ଜାଗାକେ ଛାଡ଼ିକରି ଯିବାରକେ ଅମଙ୍ଗ ହେଉଥିଲା, ମାଧିଆ କିଛି ଟାଣିକରି ବଢ଼ା କଷ୍ଟେ ମଷ୍ଟେ ତାହାକେ ଆଣିଛି। ଜମିଦାର ବାବୁଙ୍କର ଛାତି ଭିତରଟା ବି ଫାଟି ପଡ଼ିଥିଲା, ଭିତରେ ଭିତରେ ତାହାକୁ ବହୁତ ଖରାପ ଲାଗୁଥିଲା। ବହୁତ ବେଳୁ ନିଜକେ ସମ୍ଭଲେଇକି ରଖିଛନ୍, ନା ହେଲେ ସବେ ତାହାକୁ ପାଗଲ ବୋଲି ସାରିଦିନ। ସତେ ଯେନ୍ତା ଏ ଛୋଟ ଜୀବ କୁକୁରର ପାତ ତଲେ ପଡ଼ିକରି ତାହାକେ ମାଫି ମାଗବାର ଲାଗି କିଏ ତାହାକୁ ମନ ଭିତରେ ବାଧ୍ୟ କରୁଥିଲା, ଆଜକାଶି ଏଇ କୁକୁର ନବି ନିଜକେ ହୀନ ରୂପେ ଦେଖୁଛ, ହୀନ ରୂପେ ଦେଖୁଛ। କାହିଁ ମାଂସାସୀ କୁକୁର ଠାନୁ ମୋର ହୃଦୟ ମୋର ଅନ୍ତରଟା ଏତେ ଖରାପ ହେ, ଛି ଛି, ସଂସାରରେ କାଣ ବଲବାନ ମାନେ ଦୁର୍ବଳିଆକେ ନିଜର ଅଧୀନରେ ରଖିକରି ତାକୁ ଅତ୍ୟାଚାର କରବାରକେ ଜନ୍ମ ନେଇଛନ୍? କାଣ ନିଜେ ପହଞ୍ଚିବାର ଲାଗି ଅଲଗା ଲୋକର ଜୀବନକେ ନେବାରଟା ଜରୁରୀ ହେ? ଏନ୍ତା ଅନେକ ପ୍ରଶ୍ନ ତାଙ୍କର ମନକେ ହଲେଇ ନଉଥିଲା। ହଠାତ୍ ପଜାଡ଼ୁ ଆବାଜ ହେଲା, ଡାଲି କାହିଁ ଗଲା? ତାଙ୍କର ଛୋଟ ଝି ପଚାରିଲା, ମୁହଁକେ ଚାପକି କରି କହିଛନ୍, ଅଛି ମା, ଅଛି ଡୋଲି, ଅଛି, ଠକୁଛ ଠକୁଛ ବାପା, ତୁମେ ଠକୁଛ। ମାଦିଆ କହିଲା, ସେ ଚାହେ ତାହାକେ ମାଲି ନେଇଛେ, ମୁଇଁ ବି ତାହାକେ ମାଲି ନେବି। ଛୁଆର ରାଗ ଅଭିମାନ ଜମିଦାରକେ କନ୍ଦେଇ ପକେଇଛି, ବାହାନା ମାରିକି ନୌକରକେ ଧାଗେ ନେଇଯିବାରକେ କହିଛ, ତାପରେ ବି ଘର ଭିତରକେ ଯାଇଛ ଆର ଭୋ ଭୋ କାନ୍ଦିଛ। ତାକେ ତାହାକୁ ଖାଲି ଗୋଟେ ଶବ୍ଦ ଶୁଭୁଥିଲା, ଜଲି କାଇଛି, ଜଲି କାଇଛି, ସତେ ଡୋଲି କାଇଛି। ତାର ଶିକାର କରାଗଲା ନା କି ତାର ହତ୍ୟା, ପ୍ରଶ୍ନଟା ତାହାକୁ ଛନ୍ଦି ପକେଇଛି। ଡୋରା ଆଉ କିଛି ନାଇଁ ଖାଇଲା, ଅନେକ ଦିନ ଭୋକେ ରହିଲା। ଏ ସମୟରେ ମାଧିଆ ଆସିକିରି ଖବର ଦେଇଛି, ଡୋରା ତାଙ୍କର ଜାଗାରେ ନାହିଁ, ସବେ ଖୋଜବାରକେ ଲାଗି ପଡ଼ିଲେ। ଅନେକ ଘଣ୍ଟା ବିତିଯାଇଛି, ସେମାନେ ଡୋରାକେ ନାଇଁ ପାଇଲେ। ସେ ତମ୍ବୁ ଆଡ଼େ ଭେଲ ଗଲା କେଁ ବୋଲିକିରି ସିଆଡ଼େ ଛୁଟିଲି, ଦେଖିଲି ଡୋରା ସେନ ଅଛି। ଡୋରା ସେନ ମ୍ୟାଟ୍ କି ଆଁପରି ଆଁପରି ଗାଡ଼ ପଡ଼ୁଥିଲା, ସେ ରକତ ପଡ଼ିଥିବା ଜାଗାରେ ଭେଲ ତାର ସାଙ୍ଗ ତାର ବନ୍ଧୁ ଥିବା ବଜା ପାଗଲ ମେତାଲ ମ୍ୟାଟ୍ କି ଆଁପରି ଆଣୁଥିଲା। ବଢ଼ା କଷ୍ଟେ ମଷ୍ଟେ ନୌକରମାନେ ତାହାକେ ଧରିକିରି ଆଣିଲେ, ଯେତେ ଯାହା କଲେ ବି ଆଉ ନାଇଁ ଖାଇଲା। ଫେର ରାତ ହେଇଛି, ସକାଳ ପାଇଛି, ହେଲେ ଡୋରା ଖାଇଛି, ଡୋରା ଆଉ ନାଇଁ। ସବୁଆଡ଼େ ସଭେ ଖୋଜିଛନ୍, ହେଲେ ତାହାକେ ଆଉ କେହି ନାଇଁ ପାଇ। କିଏ କହିଲେ ସେ ତମ୍ବୁ ଆଡ଼େ ଯାଇଛି, ସେନ୍କେ ବି ଯାଇଛନ୍ ଆଉ ଦେଖିଛନ୍, ଡୋରା ନାଇଁ। ସେଦିନଠାନୁ କେହି ଆଉ ଡୋରାକେ ନାଇଁ ପାଇଲେ। ହେଲେ ଜଙ୍ଗଲ ତରାରେ ଥିବା ଗାଁର ଲୋକମାନେ କହେସନ୍, କେବେ କେନ୍ତା ରାତ ହେଲେ ଗୋଟେ କୁକୁରର କାନ୍ଦବାର ଆବାଜ ଶୁଭୁଛି, ଗୋଟେ କୁକୁରର କାନ୍ଦବାର ଆବାଜ ଶୁଭୁଛି, ଗୋଟେ କୁକୁରର କାନ୍ଦବାର ଆବାଜ ଶୁଭୁଛି। ଏ କାହାଣୀଟା ଯଦି ପସନ୍ଦ ଲାଗିଥିବା ବେଲେ ଆମର ସମ୍ବଲପୁରୀ ଗପମାଲାକେ ନିଶ୍ଚୟ ଲାଇକ୍ ଆଉ ସେୟାର କରବେ, ଆଉ ହଁ, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରବାରକେ ନାଇଁ ଭୁଲବେ। ଆମର ଭାଷା ଆମର ଗୌରବ, ଜୟ ସମ୍ବଲପୁରୀ, ଜୟ କୌଶଲ।
धन्यवाद।